ଲଗାଣ ବର୍ଷା ଦେଇଗଲା ଦୁଃଖ। ବର୍ଷାରେ ଭାଙ୍ଗି ଯାଇଛି ଝାଟିମାଟି କୁଡ଼ିଆ ଘର, ଏବେ ବେସାହାରା ପୁରା ପରିବାର। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର ସାରଧର୍ଯ୍ୟ ପାତ୍ରଙ୍କ ଘର। ଲଗାଣ ବର୍ଷାରେ ତାଙ୍କ ମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘରଟିଏ ତିଆରି ପାଇଁ ପାଖରେ ସମ୍ବଳ ବି ନାହିଁ। ବୟସର ଅପରାହ୍ନରେ ଘର ଖଣ୍ଡିଏ ପାଇଁ ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳଶୂନ। ଭାଗ୍ୟକୁ ଆଦରି ଭଙ୍ଗା ଘର ବାରଣ୍ଡାରେ ପିଲାଙ୍କୁ ଧରି ଦିନ କାଟୁଛନ୍ତି ସାରଧର୍ଯ୍ୟ ଓ ସ୍ତ୍ରୀ ଉତ୍ତରା ପାତ୍ର। ଅଧିକ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ନେଉଛନ୍ତି ଆସରା। ପଚାଶ ବର୍ଷ ଲାଗି ରହୁଛନ୍, ଏଇଟା ଲଗାତାର ବର୍ଷା ହଉଛେ। ଆର୍ ସାତ ଆଠ ଦିନ ବର୍ଷା ଦେଲା, କାନ୍ଥି କୁତା ଭାଙ୍ଗିଗଲା, ଘର ଦ୍ୱାର ଭାଙ୍ଗିଗଲା। ଆମେ ଆଜ୍ଞା କେନ୍ ସ୍କୁଲ୍ କେନ୍ ଯାଇକି ରାତିରେ ରହୁଛୁ, ଫିର୍ ଆଲି ରନ୍ଧାବଢ଼ା କରି ଖାଉଛୁଁ, ଡରିକିରି ଭାଗି ଭୁଗା ବି ଯାଉଛୁ ଆଜ୍ଞା। ଆର୍ ଆମେ ହେଥିରେ ଘର ପକରେ ହେଲେ ଆମେ ଟିକେ ଶାନ୍ତିରେ ରହୁ, ଚାର ମାଇ ପିଲା ଆମେ ଆଜ୍ଞା। ପଙ୍ଗା ଘରେ ଆମେ ରହିକିରି ଅଛୁଁ, ଆର୍ ବରୁ ଠାନୁ ରହିକିରି ଅଛୁଁ ପଙ୍ଗା ଘରେ। ଆର୍ ଦୁଇ ବର୍ଷ ହେଲାନ କହୁଛୁଁ ଆପଣ ଆଜ୍ଞା, ଆମେ କେମିତି ଦେବା ଶୁଣବାର ନେଇକି ଶଙ୍କୁ ଜାତି କହି ସାରିଲୁନ। ଆର୍ ଫଟା ଘରେ ଏଇଟା ଦଶକି ଦୁଷ୍କା ଗଲା, ଆମେ ଭଟାରେ ବରଣ୍ଡାରେ ରହିକିରି ଅଛୁଁ। ମାଟି ଘର ଭାଙ୍ଗିଯିବା ପରେ ଜରିପାଲ ଖଣ୍ଡେ ଆଣି ମୁଣ୍ଡ ଗୁଞ୍ଜିବାକୁ ଆଶା କରିଥିଲେ, ହେଲେ ଲଗାଣ ବର୍ଷା ପବନରେ ଜରିପାଲ ବି ଧୋଇଗଲା। ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବେଳେ ଖାଇଲେ ବେଳେ ରହୁଛନ୍ତି ଉପାସ। ଗରିବ ଲୋକଙ୍କୁ ଆବାସ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସୁବିଧା ସୁଯୋଗ। ତେବେ ସାରଧର୍ଯ୍ୟଙ୍କ ପରିବାରକୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଆମେ ଦେଖୁ ମାନେ ପଚାଶ ବର୍ଷ ହେଲାନ ରହୁଛନ୍ତି ଘରେ, ଘର ପୁରା ଭାଙ୍ଗିକରି ପୁରା ଡର ଲାଗୁଛେ, ଘର ଭିତରକେ ଯିବାର୍ ଲାଗି ରହିବାର୍ ଲାଗି ଜାଗା ନାଇଁନ। ପ୍ଲସ୍ ତାମାନେ ଏମାନେ ଯାଉଛନ୍, ଯାଇକରି ତାମାନେ ଶୁଉଛନ୍ ସ୍କୁଲ୍ମାନଙ୍କୁ, ସନ୍ଧ୍ୟାରେ ଯାଇକରି ପୁରା ରହୁଛନ୍ ଯେ ପୁରା ଯାଇକରି ଆଉଛନ୍ ସକାଳୁ। ଆଉ ରନ୍ଧାବଢ଼ା ତାଙ୍କର ବହୁତ ତାମାନେ ଡିଫେକ୍ଟ ହେଉଛି, କେନ୍ ଦିନ ଖାଉଛନ୍ କେନ୍ ଦିନ ନାଇଁ ଖାଇବାର୍ କି। ସେମାନଙ୍କୁ ଘର ଖଣ୍ଡେ ଦେଲେ ଆମେ ଜିଲ୍ଲାପାଳ ଲାଗି ତାହାକେ ଅନୁରୋଧ କରୁଛୁ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର, ପରିବାର ସହିତ ଡରି ଡରି ଜୀବନ କାଟୁଛନ୍ତି ଖଟଖଟିଆ ଗ୍ରାମର ଶାରଦୟଙ୍କ ପରିବାର। ସହାୟତା ପାଇଁ ପ୍ରଶାସନଠାରେ କରିଛନ୍ତି ଦାବି। କଣ୍ଟାମାଲ ଖଟଖଟିଆରୁ ରାଜେଶ କୁମାର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।